ହାଏ ସାଙ୍ଗମାନେ, ତ ଆପଣମାନଙ୍କୁ ମୁଁ କହିଥିଲି ତ, ଖାଇବା ତ ଆମର ତ ମସ୍ତ ଥିଲା ଆଜି ଲଞ୍ଚ। ତ ଖାଇବା ସମୟ ଭିତରେ କିଛି ଗୋଟେ ଜିନିଷ ପଡ଼ିଥିଲା, ଯେଉଁଟାକି ପଣା ସଂକ୍ରାନ୍ତି, ଆମର ସେଦିନ ଛୁଟି ଅଛି, ତ ପଣା ଆଜି କରିବା। ତ ସେଥିପାଇଁ ଅଫିସ୍ ବୟକୁ ଆମେ ଦେଇଦେଲୁ ଯାହା ସାମଗ୍ରୀ ଦରକାର। ତ ନେଇ ଆସିଲା, ସାଙ୍ଗେ ସାଙ୍ଗେ ଆମର ରେଡ଼ି ହେଇଗଲା। ଅଫିସ୍ ବୟ ଯାହା ବି ହେଲ୍ପ କରିବା କଥା କରିସାରିଲା ପରେ ଆମେ ବି ଯାହା ଦରକାର ତାକୁ ହେଲ୍ପ କରିଦେଲୁ। ତ ହେଲ୍ପ କରିଦେଲେ, ପଣା ପୁରା ରେଡ଼ି ହେଇଗଲା। ତ କାହିଁକି ନା ମୁଁ ଆପଣମାନଙ୍କୁ କହିଥିଲି, ତ ଖାଇବା ସମୟରେ ମିଳିମିଶି ସମସ୍ତେ ଖାଇଲେ କିଛି ଜିନିଷ ଏମିତି ମନେ ପଡ଼େ ଯେଉଁଟାକି ଭଲ ଲାଗେ, ଯେଉଁଟାକି ଆମର ପଣା କଥା ପଡ଼ିଲା, ସେଥିପାଇଁ ମନେ ପଡ଼ିଲା। ପଣା ସଂକ୍ରାନ୍ତି ଦିନ ଆମର ଛୁଟି ଅଛି, ସେଥିପାଇଁ ଆମେ ଆଜି ଆଜି କରିଦେଲୁ। ତ ଆପଣମାନେ କୁହନ୍ତୁ, ଆପଣମାନଙ୍କ ଅଫିସରେ ଆଜି କରିଛନ୍ତି ନା ସୋମବାର ଦିନକୁ ଅପେକ୍ଷା କରିଛନ୍ତି? ଯଦି ନ କରିଛନ୍ତି, ସୋମବାର ଦିନ କରନ୍ତୁ, ତ ଭଲ ଲାଗିବ। ତ ସମସ୍ତେ ମିଳିମିଶି ପଣା ଇଏ କରନ୍ତୁ, ଯେମିତି ଆପଣଙ୍କର ପଣା ସଂକ୍ରାନ୍ତି ଦିନ ଛୁଟି ଅଛି। ତ ମୁଁ ସମସ୍ତଙ୍କ ପାଇଁ ଭଲସେ ବାଢ଼ିଦେଲି, କାହିଁକିନା ମୋତେ ଭଲସେ ବଢ଼ା ଆସେ, ତ ସେଥିପାଇଁ। ତ ହେଇସାରିଲା ପରେ ସମସ୍ତେ ନେଇଗଲେ, ସାର୍ମାନଙ୍କୁ ଦେଇସାରିଲା, ଆମେ ଆମର ଚିଲ୍ କରିଦେଲୁ। ଆପଣମାନଙ୍କ ଅଫିସରେ ପଣା କରୁଛନ୍ତି କି ନାହିଁ, ମୋତେ କମେଣ୍ଟରେ କରି ନିଶ୍ଚିନ୍ତ କହିବେ। ରହିଲି, ରାଧେ ରାଧେ।